ମୋ ବଗିଚାରେ କେମିତି ମନ୍ଦାର ଫୁଲ ଫୁଟିଛି ଦେଖନ୍ତୁ। ଏଇଭଳି ଆପଣ ଯଦି ଗଛ ଲଗାଇବେ ଏବଂ ସବୁବେଳେ ଆପଣଙ୍କର ଯେଉଁ ପନିପରିବା କାଟୁଛନ୍ତି ତାର ଯେଉଁ ଚୋପା ଫୋପାଡ଼ି ଦେଉଛନ୍ତି କିମ୍ବା ପିଆଜ ରସୁଣ ଛଡ଼ଉଛନ୍ତି ତାର ସବୁ ଚୋପା ଗୁଡ଼ିକ ଫୋପାଡ଼ି ଦେଉଛନ୍ତି, ତାହାକୁ କେବେ ଫୋପାଡ଼ନ୍ତୁ ନାହିଁ। ସବୁ ପନିପରିବା ଚୋପା ଏବଂ ପିଆଜ ଚୋପାକୁ ଆପଣ ସବୁ ଗଛ ମୂଳରେ ଦେଇ ଦିଅନ୍ତୁ। ଦେଖନ୍ତୁ ଖତର କିଛି ଆବଶ୍ୟକ ହେବ ନାହିଁ ଏବଂ ଦେଖିବେ ପ୍ରତ୍ୟେକ ଦିନ ବହୁତ ପରିମାଣରେ ଫୁଲ ଫୁଟିବାରେ ଲାଗିବ। ଆପଣଙ୍କୁ ବି ଦେଖିବାକୁ ଖୁବ୍ ସୁନ୍ଦର ବି ଲାଗିବ। ଦେଖନ୍ତୁ ଏ ହେଉଛି ମନ୍ଦାର, ଏ ହେଉଛି ଗୋଟେ ଧଳା ପିଙ୍କ, ଗୋଲାପୀ ପିଙ୍କ। ବାକି ଦେଖନ୍ତୁ ଇଏ ହେଉଛି ଟଗର ଗଛ, ଇଏ ହେଉଛି ଟଗର, ଇଏ ହେଉଛି ନାଲି ମନ୍ଦାର। ଇଏ ନାଲି ମନ୍ଦାର ଗଛ ଦେଖନ୍ତୁ ମନ୍ଦାର ଗଛରେ କିପରି ଫୁଲ ଫୁଟିଛି। ସବୁ ଦେଖନ୍ତୁ ତୁଳସୀ ଗଛ, ଇଏ ହେଉଛି ଟଗର ଗଛ, ଇଏ ବି ମନ୍ଦାର ଗଛ। ଆପଣ ଦେଖନ୍ତୁ ସବୁ ଲାଗିଛି ବାଲ୍ଟିରେ, ସବୁ କୁଡ଼ୁଆ ବାଲ୍ଟିରେ ଲାଗିଛି। ମଲ୍ଲି ଫୁଲ ବି ଫୁଟିଛି ଏବଂ ଏଇଟା ହେଉଛି ତରାଟ ଗଛ। ଗୋଟେ ବଡ଼ ତରାଟ ଗଛ, ଫୁଲ ଝଡ଼ା ପତ୍ର ଝଡ଼ା ଦେଇଛି, ଧୀରେ ଧୀରେ କଅଁଳିବାରେ ଲାଗୁଛି। ଏମିତି ଆପଣ ଯଦି କରିବେ ସୁନ୍ଦର ବଗିଚା ଆପଣ ଘର ପାଖରେ ଛାତ ଉପରେ ବନେଇ ପାରିବେ।